ରାମ ବନବାସ କାହାର ଦୋଷ ର ସପ୍ତମ କାରଣଟି ହେଲା ଆଜ୍ଞା ନିଜେ ମାତା ସୀତା। ଏ ବିଷୟରେ କ'ଣ କାହାଣୀ ଅଛି, ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଯେତେବେଳେ ରାଜା ଦଶରଥ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ଦିନ ଧାର୍ଯ୍ୟ କରିବା ପାଇଁ ରାମଙ୍କ ଜାତକ ଗଣନା କରିଛନ୍ତି, ସେତେବେଳେ ସେ ମାତା ସୀତାଙ୍କ ଜାତକ ଗଣନା କରିନାହାନ୍ତି। କିଛି ରାମାୟଣର ବର୍ଣ୍ଣନା ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକର ନିର୍ଦ୍ଦିଷ୍ଟ ଦିନଟି ମାତା ସୀତାଙ୍କ ଜାତକ ଅନୁସାରେ ଶୁଭ ନଥିଲା, ଯଥା ଅଶୁଭ ଥିଲା। ସେହିଦିନ ଯଦି ସେ ପାଟରାଣୀ ରୂପେ ଅଭିଷିକ୍ତ ହେବା ପାଇଁ ଯାଆନ୍ତି, ତାହେଲେ ତାଙ୍କର ସ୍ୱାମୀଙ୍କ ସହ ବନବାସୀ ହେବାର ଯୋଗ ଥିଲା। ଏଣୁ ମାତା ସୀତାଙ୍କ ଜାତକ ଦୋଷ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ଯାଇଥିଲେ ବୋଲି ଆଜ୍ଞା କିଛି ପୁରାଣ ଶାସ୍ତ୍ର କହେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଜ୍ଞା, ଲାଇକ୍ କରି ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ।